ସରଳ ନିରୀହ ଆଦିବାସୀ ବନବାସୀ ପରିବାରର ଆର୍ଥିକ ଅନାଟନ ଅବସ୍ଥାର ସୁଯୋଗ ନେଇ ସେବା ଆଳରେ ମିଶନାରୀ ସଂସ୍ଥାମାନେ ଯେଉଁ ଧର୍ମାନ୍ତରୀକରଣ କାର୍ଯ୍ୟ କରି ସନାତନ ହିନ୍ଦୁ ସମାଜର ବିଘଟନ କାର୍ଯ୍ୟ କରୁଥିଲେ ତାହା ବିରୁଦ୍ଧରେ ନିଜର ପ୍ରାଣ ଉତ୍ସର୍ଗ କରିଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ଆଜି ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପ୍ରାନ୍ତ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ପାଞ୍ଚ ଦିନ ଧରି ଏହି ପ୍ରସଙ୍ଗ ଉପରେ ବିଶ୍ୱ ହିନ୍ଦୁ ପରିଷଦର ଅଞ୍ଚଳ ଭାରତୀୟ କାର୍ଯ୍ୟାଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ସୁନାମଧନ୍ୟ ଅଧିବକ୍ତା ମାନ୍ୟବର ଆଲୋକ କୁମାରଜୀ କନ୍ଧମାଳ ଗଜପତି ଅଞ୍ଚଳରେ ଅନୁସନ୍ଧାନ କରିବା ପରେ ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ରଖିଛନ୍ତି। ଏହି ହତ୍ୟା ଘଟଣାର ତଦନ୍ତ ନିମନ୍ତେ ବସାଯାଇଥିବା ଦୁଇ ଦୁଇଟି କମିଶନ ରିପୋର୍ଟ ରାଜ୍ୟ ସରକାର ଯଥାଶୀଘ୍ର ସାର୍ବଜନୀନ କରନ୍ତୁ ବୋଲି ସେ ଦାବି କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ସେ ଅଞ୍ଚଳରେ ମିଶନାରୀ ସଂସ୍ଥାମାନେ ତାଙ୍କର ଧର୍ମାନ୍ତରୀକରଣ କାର୍ଯ୍ୟ ଆହୁରି ତୀବ୍ର କରିଦେଇଛନ୍ତି ବୋଲି ସେ କହିଥିଲେ। ଆଜ୍ଞା, ଆମର ଅନ୍ତରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ମାନ୍ୟ ବିରାଜୀ ରାଓ ଦେଶପାଣ୍ଡେଜୀ ସେ ଆସୁଛନ୍ତି ଆମର ସଭାରେ ଯୋଗ ଦେବେ ଏବଂ ସରକାର ଆମର 10 ଘଟିକା ସମୟରେ ସେ ସଭା ପ୍ରାରମ୍ଭ ହବ ଏବଂ 2 ଘଟିକା ସମୟରେ ସଭା ଶେଷ ହବ। ଏହି ପ୍ରକାର ଆମର ଯୋଜନା କରାହେଇଛି। ଆଉ ଯଦି କିଛି ପରିବର୍ତ୍ତନ ପରବର୍ତ୍ତୀ ସାର୍ ଆପଣ ମଧ୍ୟ ଆମେ କମ୍ୟୁନିକେଟ୍ କରିପାରିବୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।